ତ ଏଇଟା ନାରାୟଣ ଛକର ନିଆରା କାଳୀ ପୂଜା। ସେ ବହୁ ପୂର୍ବରୁ ଆମେ ସେଟା ଜାଣିଥିଲୁ ଯେ ଅଶୋକ ଦାସ କାଳୀ ବୋଲି କୁହନ୍ତି। ସେଟା ଆମର ଅଶୋକ ଦାସ ସେଟାକୁ କାଳୀ ପୂଜାଟା ଆରମ୍ଭ କରିଥିଲେ। ଏବେ ଆଉ ସମସ୍ତ ଏଠି ଆମର 54ଟି ମେଢ଼ ହୁଏ ଯାଜପୁରରେ, କିନ୍ତୁ ନାରାୟଣ ଛକ କାଳୀ ବା ଅଶୋକ ଦାସ କାଳୀ ଯେଉଁ ମେଢ଼ଟା ହୁଏ ସେଟା ପୁରା ନିଆରା। ସବୁବେଳେ ତାଙ୍କର ସାଜସଜା ବହୁତ ଭଲରେ ହୁଏ ଏବଂ ସେଇଟା 50 ବର୍ଷ ଏଠୁ ବୃତ୍ତି ପାଳନ ହେଲା। ତା ସହିତ ଆମର ଯେଉଁମାନେ ଥିଲେ ସେଠି ମେମ୍ବର, କମିଟି ମେମ୍ବର ଥିଲେ, ସେମାନଙ୍କୁ ସମ୍ବୋଧନା କରାଗଲା। ଯେଉଁମାନଙ୍କର ପୁଅକୁ କାହାକୁ ଧର ସିଏ ଏକ୍ସପାୟାର କରିଯାଇଛି, ତାଙ୍କ ପୁଅମାନଙ୍କୁ ସମ୍ବୋଧନା କରାଗଲା। ତା ସହିତ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେଠିକାର କମିଟି ମେମ୍ବର, ତାଙ୍କୁ ସମ୍ବୋଧନା କରାଗଲା। ଆଉ ବହୁତ ମାନେ ଭଲ ସେ ଜାଗାଟାରେ କାଳୀ ପୂଜା ହୁଅନ୍ତି। ସେ କାଳୀ ହେଲା, ଆଉ ଗୋଟେ ଆମର ଗରୁଡ଼ କାଳୀ। ଦୁଇଟାଙ୍କ କାଳୀରେ ବହୁତ ନିଆରା, ମାନେ ଭଲ ଭାବରେ କାଳୀ ପୂଜା ହୁଏ। ତାଙ୍କର ସଜାସଜା ବହୁତ ସୁନ୍ଦର ଭାବରେ ହୁଏ।